ଯାଜପୁର ସଦର ଥାନା ଅଧୀନରେ ଥିବା ଦୈନିକ ଖବରକାଗଜ ସମ୍ବାଦିକଙ୍କୁ ମରଣାତ୍ମକ ଆକ୍ରମଣ। ଦୁଇ ଦିନ ବିତି ଯାଇଥିଲେ ସୁଦ୍ଧା ପୋଲିସ ଆକ୍ରମଣକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇନଥିବା ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଘଟଣାରୁ ପ୍ରକାଶ ଦୁଇ ଦିନ ତଳେ ଯାଜପୁର ଜିଲ୍ଲା ଅନ୍ତର୍ଗତ ନୁନପୁର ସ୍ଥିତ ଅନାବାଦୀ ଜାଗାରୁ ମାଟି ମାଫିଆମାନେ ବେଆଇନ ଭାବେ ମାଟି ଚାଲାଣ କରି ବିକ୍ରି କରି ଆସୁଥିଲେ। ଏନେଇ ସ୍ଥାନୀୟ କାକୁଡ଼ି କୁଦ ସର୍କଲର ରାଜସ୍ୱ ନିରୀକ୍ଷକ କୌଣସି ସୂତ୍ରରୁ ଖବର ପାଇ ଉକ୍ତ ସ୍ଥାନରେ ଚଢ଼ାଉ କରି ଦୁଇଟି ଟ୍ରାକ୍ଟରକୁ ଜବତ କରି 10,240 ଟଙ୍କା ଜରିମାନା ଆଦାୟ କରିଥିବା ବେଳେ ଆଉ ଏକ ଟ୍ରାକ୍ଟର ଡ୍ରାଇଭର ରାଜସ୍ୱ ନିରୀକ୍ଷକଙ୍କୁ ଆକ୍ରମଣ କରି ଗାଡ଼ି ନେଇ ଫେରାର ହୋଇଯାଇଥିଲା। ଏ ଖବର ଦୈନିକ ଖବରକାଗଜର ସମ୍ବାଦିକ ଖବର ପ୍ରକାଶ କରିଥିବା ଜାଣି ଟ୍ରାକ୍ଟର ମାଫିଆ ସଦର ଥାନା ଅଧୀନ ଖଣ୍ଡାସ ଗ୍ରାମର ପ୍ରଶାନ୍ତ ମୁଦୁଲି ଓରଫ ନିଟ୍ ଟୁନା ବେହେରା, ଝାଲପଡ଼ା ଗ୍ରାମର ବାଇନ ମୁଦୁଲି ବିଜୟ ନାୟକ ସଂଘବଦ୍ଧ ଭାବେ ସାମ୍ବାଦିକ ଜଣକୁ ଆକ୍ରମଣ କରିବା ସହିତ ଜୀବନରୁ ମାରିଦେବାକୁ ଧମକ ଦେଇ ଫେରାର ହୋଇଯାଇଥିଲେ। ସାମ୍ବାଦିକ ଏନେଇ ସଦର ଥାନାରେ ଅଭିଯୋଗ କରିଥିଲେ ସୁଦ୍ଧା 48 ଘଣ୍ଟା ପରେ ମଧ୍ୟ ପୋଲିସର ହାତ ଖାଲି, ଯାହାକୁ ନେଇ ସାମ୍ବାଦିକ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଯାଜପୁର ସଦର ସକାଳ ଖବରକାଗଜ ଦୈନିକ ଖବରକାଗଜ ପ୍ରତିନିଧି, ଆଜି ସକାଳୁ ମୁଁ ଖବର ପାଇଲି ଆମର ଜଣେ ସାମ୍ବାଦିକ ବନ୍ଧୁଙ୍କ ଉପରେ ମରଣାନ୍ତକ ଆକ୍ରମଣ ହୋଇଛି। ସଦର ଥାନା ଅଧୀନସ୍ଥ ଝାଲପଡ଼ା ବଜାର ଉପରେ ତଥ୍ୟ ସଂଗ୍ରହ କରୁଥିବା ସମୟରେ କିଛି ଦୁର୍ବୃତ୍ତ ଆସି ସେମାନଙ୍କୁ ଅତର୍କିତ ଆକ୍ରମଣ କରିଥିଲେ ଏବଂ ସତ୍ୟ ଘଟଣା ଉପରେ ସେ ପରିପ୍ରକାଶ କରି ଖବରକାଗଜରେ ପ୍ରକାଶିତ କରିଥିବାରୁ ଆକ୍ରୋଶମୂଳକ ଭାବରେ ତାକୁ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ। ଏ ଘଟଣାକୁ ମୁଁ ଦୃଢ଼ ନିନ୍ଦା କରୁଛି। ଆମ ସଦର ଯାଜପୁର ସଦର ପ୍ରେସ୍ କ୍ଲବ୍ ତରଫରୁ ମୁଁ ଦୃଢ଼ ନିନ୍ଦା କରୁଛି ଏବଂ ଆଶା କରୁଛି ଯାଜପୁର ସଦର ଥାନା ଏହାର ନିଶ୍ଚିତ ଭାବରେ ଦୋଷୀମାନଙ୍କୁ ଧରି ଉଚିତ ଦଣ୍ଡ ବିଧାନ କରିବ ଏବଂ ଆଉ ଆଗକୁ ଯାହା ଘଟଣା ସବୁ ଘଟିବ ଆମେ ତାର ସତ୍ୟ ପ୍ରକାଶ କରିବୁ ଏଥିରେ ନିଃସନ୍ଦେହ। ଯାଜପୁର ଜିଲ୍ଲା ରସୁଲପୁରରୁ ବୀରେନ୍ଦ୍ର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।